ସଂସଦର ସ୍ୱତନ୍ତ୍ର ଅଧିବେଶନରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କ ସମ୍ପର୍କରେ ଏକ ବିବୃତି ଦେଇଥିଲେ। ଏହାପରେ ବିଜେପି ସମେତ ହିନ୍ଦୁ ସଂଗଠନ ତାଙ୍କ ବିରୋଧରେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଥିଲା। ରାହୁଲ ଗାନ୍ଧୀଙ୍କ ହିନ୍ଦୁ ବିବୃତିକୁ ନେଇ ତୀବ୍ର ସମାଲୋଚନା ମଧ୍ୟରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରା ନନ୍ଦ ସରସ୍ୱତୀ କଂଗ୍ରେସ ସାଂସଦଙ୍କ ସମର୍ଥନରେ ବାହାରିଛନ୍ତି। ସେ ରାହୁଲଙ୍କୁ ସୁରକ୍ଷା ଦେଇ କହିଛନ୍ତି, ମୁଁ ରାହୁଲ ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ଭାଷଣ ଶୁଣିଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହିନ୍ଦୁ ଧର୍ମରେ ହିଂସାର ସ୍ଥାନ ନାହିଁ। ଜ୍ୟୋତିର୍ଲିଙ୍ଗ ମଠର 46ତମ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି। ବାସ୍ତବରେ ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ଅର୍ପଣ ଉପରେ ବିତର୍କ ବେଳେ ରାହୁଲ ଗାନ୍ଧୀ କହିଥିଲେ, ଯେଉଁମାନେ ହିଂସା କରନ୍ତି ସେମାନେ ହିଁ ହିଂସା, ଘୃଣା ଏବଂ ଅସତ୍ୟ ବିଷୟରେ କଥାବାର୍ତ୍ତା କରନ୍ତି। ଏହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ରାହୁଲ ଗାନ୍ଧୀ ସମଗ୍ର ହିନ୍ଦୁ ସମ୍ପ୍ରଦାୟକୁ ହିଂସାତ୍ମକ ବୋଲି କହିଛନ୍ତି। ଏହା ଅତ୍ୟନ୍ତ ଗମ୍ଭୀର ବିଷୟ। ବର୍ତ୍ତମାନ ଏହି ବିବାଦକୁ ନେଇ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାଷଣ ହିନ୍ଦୁ ଧର୍ମ ବିରୁଦ୍ଧରେ ନୁହେଁ। ଶଙ୍କରାଚାର୍ଯ୍ୟ କହିଛନ୍ତି, ରାହୁଲଙ୍କ ଭାଷଣର କେବଳ ଏକ ଅଂଶ ବିସ୍ତାର କରିବା ଠିକ୍ ନୁହେଁ ଏବଂ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯିବା ଉଚିତ। ତେବେ ବାସ୍ତବରେ ରାହୁଲ ଗାନ୍ଧୀ କହିଥିଲେ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ସେମାନେ ଦିନକୁ 24 ଘଣ୍ଟା ଘୃଣା, ହିଂସା ଏବଂ ଅସତ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବିଜେପି ନିଜକୁ ହିନ୍ଦୁ ବୋଲି କହୁଥିବା ଆର୍ଏସ୍ଏସ୍ ବିଷୟରେ କଥାବାର୍ତ୍ତା କରୁଛି। ତେବେ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ନିଜ ଭାଷଣରେ ରାହୁଲ ସ୍ପଷ୍ଟ ଭାବେ କହିଛନ୍ତି ଯେ ହିନ୍ଦୁ ଧର୍ମରେ ହିଂସା ପାଇଁ କୌଣସି ସ୍ଥାନ ନାହିଁ, କିନ୍ତୁ ଏହାକୁ ବିକୃତ କରି ପ୍ରଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।